ଦିନକର କଥା। ଗୋଟିଏ ଜଙ୍ଗଲରେ ଜଣେ ରାକ୍ଷାସୁଣୀ ଖାଇବା ପାଇଁ ଖୋଜି ବୁଲୁଥାଏ। ଆରେ ଇଏ ତ କୌଣସି ମଣିଷ ଛୁଆର କାନ୍ଦର ଶବ୍ଦ ଆସୁଛି। ବହୁତ ଜୋରରେ କାନ୍ଦୁଛି। ଯାହା ହେଉଛି ହଉ, ଏତେ ଦିନ ପରେ ମୋତେ ପୁଣି କଅଁଳ ମାଂସ ମିଳିବ। ସେ ପୁଣି ମଣିଷର, ମୋର ମନପସନ୍ଦ ଖାଦ୍ୟ। ଏମିତି କହି ରାକ୍ଷାସୁଣୀ ଯେତେବେଳେ ଛୁଆଟିକୁ କୋଳକୁ ନେଇ ଆସେ, ସାଙ୍ଗେ ସାଙ୍ଗେ ଛୁଆଟିର କାନ୍ଦ ବନ୍ଦ ହୋଇଯାଏ। ଆରେ ଆରେ, ଛୁଆଟିର କାନ୍ଦ ବନ୍ଦ ହୋଇଗଲା। ମୁଁ ତାକୁ ଖାଇବା ପାଇଁ କୋଳକୁ ନେଇଥିଲି, କିନ୍ତୁ ଇଏ ତ ଚୁପ୍ ହୋଇଗଲା। ପୁଣି ମୋ ହାତ ଧରି ନେଲା। ମୁଁ ଆକୁ ଖାଇବି କେମିତି? ମୋତେ ତ ମୋ ମନ ବିଲକୁଲ ବି ଡାକୁନି। କେତେ ସୁନ୍ଦର ପିଲାଟିରେ। ବାପା ମା ଏଇ ଜଙ୍ଗଲରେ କାହିଁକି ଛାଡ଼ିକି ଚାଲି ଯାଇଛନ୍ତି? ଏମିତି କହୁଥାଏ, ସେହି ସମୟରେ ଗୋଟେ ପିଲା ଖାଇ ଡାହାଣୀ ଆସିଯାଏ। ତୁ ଏଇ ପିଲାଟାକୁ ଏକା ଖାଇବି ବୋଲି ଭାବିଥିଲୁ ନା? ଏବେ ଚାଲେ ମିଶିକି ଖାଇବା। କ'ଣ କହିଲୁ ତୁ? ମୁଁ ବିଲକୁଲ ବି ଏଇ ପିଲାକୁ ଖାଇବିନି। ନା ମୁଁ ଖାଇବି, ନା ତତେ ଖାଇବାକୁ ଦେବି। ଦୁଇ ରାକ୍ଷାସୁଣୀ ଆଉ ଡାହାଣୀ ମଧ୍ୟରେ ବହୁ ଜୋରରେ ଝଗଡ଼ା ହୁଏ। ଶେଷରେ ରାକ୍ଷାସୁଣୀ ଡାହାଣୀକୁ ମାରିଦିଏ। ଏବେ ତ ଏଇ ଡାହାଣୀକୁ ମୁଁ ମାରି ସାରିଲି। ଆଉ ଅନ୍ୟ ଡାହାଣୀ ଆଉ ରାକ୍ଷାସୁଣୀମାନେ ଜାଣିବା ପୂର୍ବରୁ ସେମାନଙ୍କ ନାକକୁ ଏଇ ମଣିଷ ମାଂସର ବାସ୍ନା ଯିବା ପୂର୍ବରୁ ମୋତେ ଏଇ ଛୁଆକୁ ଧରି ଜଙ୍ଗଲ ଭିତରୁ ବାହାରି ଯିବାକୁ ପଡ଼ିବ। ସେ ନିଜକୁ ମଣିଷ ରୂପରେ ବଦଳାଇବାକୁ ଚେଷ୍ଟା କରେ, ଆଉ ଗୋଟିଏ ସ୍ତ୍ରୀ ରୂପରେ ପରିଣତ ହୋଇଯାଏ। ମୋତେ ଏଠୁ ଚାଲିଯିବାକୁ ପଡ଼ିବ। ଅନ୍ୟ ପିଶାଚିନୀମାନେ ମୋତେ ଯେମିତି ନ ଚିହ୍ନି ପାରନ୍ତି, ଏ ପିଲାଟିକୁ ନ ଦେଖିପାରନ୍ତି। ପିଶାଚିନୀର ନାଁଟି ଥିଲା କେତକୀ। ପୁଅକୁ ସାଙ୍ଗରେ ନେଇ ଆସିଯାଏ ସେଇ ପାଖ ଜଙ୍ଗଲରେ ଥିବା ଗୋଟେ ଗାଁ ପାଖକୁ। କେତକୀ ପୁଅଟିର ନାଁ ରଖେ ନବୀନ। ସେଠାକାର ଗାଁ ଲୋକେ ଡରି ନ ଯାଆନ୍ତୁ କହି ସେ ନିଜ ରୂପ ବଦଳାଇ ନେଇଥିଲା। ଆଉ ସେଠାକାର ଲୋକ କେବେ ବି ନ ଜାଣନ୍ତୁ କହି ସେ ନିଜର ପିଶାଚିନୀ ରୂପରେ କେବେ ଆଉ ଆସିନଥିଲା। ଏବେ ମୁଁ କ'ଣ କାମ କରିବି ଯେ? କେମିତି ଏ ଛୁଆକୁ ନେଇ ମୋର ଘର ସଂସାର ଚଳେଇବି? ମୋତେ ତ ଜଣା ନାହିଁ କିଛି ବି କାମ। ମୋତେ ଖାଲି ଗୋଟେ ଜିନିଷ ଜଣା, ଜଙ୍ଗଲରେ ବୁଲି ବୁଲି ଶିକାର କରିବା ପଶୁପକ୍ଷୀଙ୍କର। ଆଉ ସେଇ ଜିନିଷକୁ ହିଁ ମୋର ନିଜର ଆହାର କରୁଥିଲି। ଏବେ ମୁଁ କ'ଣ କରିବି ଯେ? ଆଉ ଯଦି ଯାଦୁ ଶକ୍ତି ଏଇଠି ପ୍ରୟୋଗ କରିବି, ସମସ୍ତେ ଜାଣିଯିବେ ମୁଁ ଜଣେ ନାରୀ ନୁହଁ, ଗୋଟେ ପିଶାଚିନୀ ବୋଲି। କ'ଣ କରିବି ଯେ ଏବେ? ଏ ଛୁଆକୁ ଧରି କେମିତି ରହିବି? ଏମିତି ଭାବି ଭାବି କେତକୀ ପିଶାଚିନୀ ବହୁତ ମନ ଦୁଃଖ କରେ, ଆଗକୁ କ'ଣ କରିବ ବୋଲି। ଏମିତି ମଣିଷମାନଙ୍କ ସହିତ ରହି ରହି କିଛି କାମ ଶିଖିଗଲା। କିଛି ଲୋକଙ୍କ ଘରେ କିଛି କାମ କରେ, ଯେମିତି ବାସନ ମଜା, ଝାଡ଼ୁ କରା, ଏସବୁ କରି ନିଜ ପୁଅକୁ ବଡ଼ କରେ। ଆଲୋ ଏ କେତକୀ, ତତେ କ'ଣ କାମଧନ୍ଦା ଜଣା ନାହିଁ କିଲୋ? ବାସନ ମଧ୍ୟ ଠିକ୍ ସେ ସଫା କରିପାରୁନୁ। ସେ ବାସନ ଧୋଇଛୁ ଯେ ସେଇଥିରୁ ଶଙ୍କୁଡ଼ି ମଧ୍ୟ ଛାଡ଼ି ନାହିଁ। ଆରେ ହଁ ନାନୀ, ତମେ ସତ କଥା କହିଲ। ମୋ ଘରେ ବି କାଲି ବାସନ ମାଜିଥିଲା ଯେ ଶଙ୍କୁଡ଼ି ଛାଡ଼ିନି, କି ଘର ଝାଡ଼ୁ କରିଛି ଯେ ସେଠୁ ଅଳିଅ ବି ସଫା କରିନି। କେମିତି କାମ କରୁଛି ଇଏ? ମୋର ମନେ ହେଉଛି ଏ ଦୁଇଟାକୁ ଆଜି କଞ୍ଚା ଗିଳି ଦିଅନ୍ତି। କିନ୍ତୁ କରିବି କ'ଣ ଯେ? ମୋ ପୁଅଟା ଅଛି। ମୁଁ ଯଦି ଯିବି ଏଠୁ, ଗାଁରୁ ଛାଡ଼ି ଚାଲିଗଲେ ସେଠି ମୋ ପୁଅଟିକୁ ଅନ୍ୟ ରାକ୍ଷାସୁଣୀମାନେ ମିଶି ଖାଇଦେବେ। ସେଥିଲାଗି ମୋତେ ଚୁପଚାପ ହେଇ ରହିବାକୁ ପଡ଼ିବ। ଏମିତି ଭାବି ଭାବି କେତକୀ ବହୁତ ଥର ଗାଁ ଲୋକଙ୍କ ଠାରୁ ଶୁଣି ମଧ୍ୟ ଚୁପଚାପ ହୋଇ ରହିଯାଏ। ଏମିତି ଦେଖୁ ଦେଖୁ ନବୀନ ବଡ଼ ହୋଇଯାଏ। ମା ପୁଅ ବହୁତ ଖୁସିରେ ରୁହନ୍ତି। ଆରେ ବାପା ଆସେ, ତୋ ପାଇଁ ଆଜି ମୁଁ ତୋର ମନପସନ୍ଦର ଖାଇବା ବନେଇକି ରଖିଛି। ଜଲ୍ଦି ଜଲ୍ଦି ଖାଇଦେ, ନହେଲେ ଥଣ୍ଡା ହୋଇଯିବ। ମା ଶୁଣେ, ଏଥର ତୁ ଏଇ ଗାଁ ଲୋକଙ୍କ କଥା ଜମାରୁ ଶୁଣିବା ଦରକାର ନାହିଁ। ଏବେ ତ ମୁଁ ବଡ଼ ହୋଇଗଲିଣି। ଏବେ ମୁଁ ନିଜ ଗୋଡ଼ରେ କିଛି କରିପାରିବି। ତୁ ଏଥର ଘରର କାମ କରେ। ତତେ ଏଇ ଗାଁ ଲୋକଙ୍କ କଥା ଜମାରୁ ଶୁଣିବା କିଛି ଦରକାର ନାହିଁ। ମୁଁ ଆମ ଘର ଚଳାଇବି, ବୁଝିଲୁ ମା? ଯେତେବେଳେ ନବୀନ ଏଇ କଥା ତା ପିଶାଚିନୀ ମାଆକୁ କୁହେ, ତା ମାଆର ଆଖି ଛଳ ଛଳ ହୋଇ ଭରି ଆସେ। ହଉ ନବୀନ, ତୁ ଯେତେବେଳେ କହୁଛୁ ତୋରି କଥା ଶୁଣିବି। ଏଥର ମୁଁ ଆଉ କେଉଁଠିକି ଯିବିନି। ଏବେ ତୋର ବାହା ବୟସ ହେଲାଣି। ତତେ ଏଥର ତୋ ପାଇଁ ଗୋଟିଏ କନ୍ୟା ଖୋଜି ତୋର ବାହାଘର କରାଇବାର ଅଛି। ପୁଅର ବାହାଘରର ଉପଯୁକ୍ତ ବୟସ ଦେଖି
କେତକୀ କ'ଣ କରେ, ତା ପାଇଁ ଗୋଟିଏ କନ୍ୟା ଖୋଜିବାକୁ ଲାଗେ। ଆରେ ଜାଣିଛ ପ୍ରତିମା, ଆମ ଝିଅ ପାଇଁ ଗୋଟେ ସୁନ୍ଦର ପ୍ରସ୍ତାବ ଆସିଛି। ତାଙ୍କେ ମା ଆଉ ପୁଅଟିଏ, ଆଉ ପୁଅଟି ଦେଖିବା ପାଇଁ ବହୁତ ଭଲ କାମ କରୁଛି। ଆମ ଝିଅ ସେଠି ବହୁତ ଖୁସି ରହିବ। କ'ଣ କହୁଛ ତମେ? ତମର ମତାମତ ଦିଅ। ଆରେ ହଁ ହଁ, ମୁଁ ଜାଣିପାରିଲି ତମେ କାହା କଥା କହୁଛ। ତମେ ସେଇ ନବୀନ କଥା କହୁଛ ନା? ବହୁତ ଭଲ ପୁଅଟିଏ। ତା ମାଆକୁ ଏଠାକାର ଗାଁ ଲୋକମାନେ ରାସ୍ତା ଚଲେଇ ଦିଅନ୍ତିନି। ସେ ମଧ୍ୟ ବହୁତ ଭଲ ସ୍ତ୍ରୀ ଲୋକଟିଏ। ମୁଁ ଏଇ ପ୍ରସ୍ତାବରେ ରାଜି ଅଛି। ଯେତେବେଳେ ଝିଅ ଘର ଲୋକ ରାଜି ହୋଇଯାଆନ୍ତି, କେତକୀ କିଛି ଦିନ ଗଲା ପରେ ସଙ୍ଗୀତା ସହ ନବୀନର ବାହାଘର କରାଇଦିଏ। ନବୀନର ବାହାଘର ପରେ ସମସ୍ତେ ବହୁତ ହସ ଖୁସିରେ ରହୁଥିଲେ। ଆରେ ଜାଣିଛ ସଙ୍ଗୀତା, ତମେ ଦେଖିବା ପାଇଁ ନା ବହୁତ ସୁନ୍ଦର। ସେଥିଲାଗି ମୋ ମା ତମକୁ ବହୁତ ପସନ୍ଦ କରିକି ବାହା କରେଇଛି ମୋ ସହ। ଏମିତି କିଛି ଦିନ ଗଲା। ନବୀନ ତା ସ୍ତ୍ରୀକୁ ଖାଲି ପଚାରେ, କିନ୍ତୁ ଆଉ ମା ପ୍ରତି ତାର ଆଉ ଧ୍ୟାନ ରହିଲାନି। ବାହାଘର ପରେ ନବୀନ ବହୁତ ପରିଶ୍ରମ କରେ ତା ନିଜ ମା ଏବଂ ସ୍ତ୍ରୀକୁ ଖୁସିରେ ରଖିବା ପାଇଁ। ବାହାଘରର କିଛି ଦିନ ଗଲା ପରେ ନବୀନ ଆଉ ମା ସହିତ ଏତେ କଥା ହୁଏ ନାହିଁ। ଖାଲି ଯେତେବେଳେ ବି ବାହାରୁ ଆସେ ସ୍ତ୍ରୀ ପାଖକୁ ଚାଲିଯାଏ। ଏସବୁ ଦେଖି କେତକୀ ପିଶାଚିନୀ ବହୁତ ମନ ଦୁଃଖ କରେ। କାହିଁକି ନା ସେ ପିଲାଦିନରୁ ତାକୁ ବହୁତ ଗେଲ ଅଲିଅଳରେ ବଡ଼ କରିଛି। ଆଉ ଏବେ ବାହା ହେଲା ପରେ ନବୀନ ତାକୁ ଆଉ ପଚାରୁନି। ଘରେ ଏକା ବସି ବସି ବହୁତ ବିଜାର ଲାଗୁଛି। ମୁଁ ଆଉ ଏଠି ରହିବିନି। ସେମାନେ ଖୁସିରେ ରୁହନ୍ତୁ। ମୁଁ ଘର ଛାଡ଼ି ମୁଁ ଚାଲିଯିବି ମୋର ଜଙ୍ଗଲକୁ। ଏପରି ନିଷ୍ପତ୍ତି ନେଇ କେତକୀ ପିଶାଚିନୀ କ'ଣ କରେ, ନିଜ ରୂପ ବଦଳ ନେଇ ପୁଣି ଥରେ ଜଙ୍ଗଲକୁ ଚାଲିଯାଏ, କାହାକୁ ନ ଜଣେଇ। କୁଆଡ଼େ ହଜି ଯାଇଥିଲୁ କିଲୋ କେତକୀ? ମୁଁ ଜାଣିଛି ତୁ ସେଇ ମଣିଷ ଛୁଆକୁ ନେଇ ଚାଲିଗଲୁ ନା ସେଇ ମଣିଷ ବସ୍ତିକୁ। ଯଦି ଏଇଠି ଥାଆନ୍ତୁ ସେ ମଣିଷ ଛୁଆକୁ ଆମେ କେବେ ରଖିନଥାନ୍ତୁ। ଦେଖିଲି ତ ଏବେ ସେଇ ମଣିଷ ଛୁଆ ତତେ ଧୋକା ଦେଲା। ସେଥିଲାଗି ତୁ ଏଠି ଆସିଲୁ ନା। ସେଥିପାଇଁ ମଣିଷ ଉପରେ କେବେ ବିଶ୍ୱାସ କରିବା କଥା ନୁହଁ। ଆରେ ତୁ ଚୁପ୍ କର। ମୋ ପୁଅ ଭାରି ଭଲ, ବୁଝିଲୁ। ସେ ମୋତେ କେବେ ବି ତା ନିଜ ପାଖରୁ ଦୂର କରିପାରିବ ନାହିଁ। ତାଙ୍କେ ଦୁଇଜଣ ଖୁସିରେ ରୁହନ୍ତୁ କହି ମୁଁ ଏଠିକି ଆସିଗଲି। ତୁ ବେଶୀ କହିବୁ ତୋ ଜୀବନ ଆଜି ମୁଁ ନେଇଯିବି। ଜାଣିଛୁ, ତୁ ଏଇଠୁ ଗଲା ପରେ ସବୁ ପିଶାଚିନୀମାନଙ୍କ ଭିତରେ ହୋ ହାଲ୍ଲା ହେଇଗଲା। ଗୋଟେ ପିଶାଚିନୀ କେମିତି ମଣିଷ ଛୁଆକୁ ନ ଖାଇ ତାକୁ ନିଜ ଛୁଆ କରି ନେଲା କହିକି। ଏବେ ଏଇପଟେ ନବୀନ କ'ଣ କରେ, ଯେବେ ମା ଘରେ ଥିଲା ସେବେ ମା ଉପରେ ଧ୍ୟାନ ଦେଉନଥିଲା। ଯେବେ ମା ଘରୁ ଚାଲିଗଲା, ମାକୁ ବହୁତ ଜୋରେ ମନେ ପକାଇଲା। ମା ତୁ କୋଉଠି? ମତେ ଛାଡ଼ି କୁଆଡ଼େ ଚାଲିଗଲୁ ତୁ? ଜଲ୍ଦି ଫେରିଆ ମା। ମାକୁ କୋଉଠି ବି ନ ପାଇ ନବୀନର ମନ ବହୁତ ଦୁଃଖ ହୋଇଯାଏ। ମୋ ମା କୋଉଠି ଅଛି, କେମିତି ଅଛି, କାହିଁକି ମୋତେ ଛାଡ଼ି ଚାଲିଗଲା, ଏସବୁ ମୋର ଭୁଲ। ଏମିତି ଭାବି ଭାବି ଗୋଟିଏ ଗଛ ମୂଳେ ବସିଯାଏ। ସ୍ୱାମୀକୁ ମନ ଦୁଃଖରେ ଥିବାର ଦେଖି ସଙ୍ଗୀତା କୁହେ, ଚାଲ ଆମେ ମାକୁ ଖୋଜିଯିବା। ଆମେ ଦୁଇଜଣ ଯାକ ଖୋଜିଲେ ମା ଆମକୁ ନିଶ୍ଚୟ ମିଳିଯିବେ। ସ୍ତ୍ରୀର ମୁଖରୁ ଏପରି କଥା ଶୁଣି ଦୁଇଜଣ ଯାକ ମାକୁ ଖୋଜିବାକୁ ବାହାରିଲେ। ମା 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 ଡାକି ଡାକି ଦୁହେଁ ଜଙ୍ଗଲ ଭିତରକୁ ଆସିଗଲେ। ଆଉ ଏଇ ଶବ୍ଦ ରାକ୍ଷାସୁଣୀ କାନରେ ପଡ଼ିଲା। ଆରେ ଇଏ ତ ମୋ ପୁଅ ବୋହୂର ଶବ୍ଦ। ଏମାନେ ଏଇ ଜଙ୍ଗଲ ଭିତରେ କ'ଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ପିଶାଚିନୀ ତା ଗୁମ୍ଫାରୁ ବାହାରି ପୁଅ ବୋହୂ ପାଖକୁ ଆସିଯାଏ। ପିଶାଚିନୀକୁ ସମ୍ମୁଖରେ ଦେଖି ନବୀନ ଏବଂ ସଙ୍ଗୀତା ବହୁତ ଜୋରେ ଡରିଯାଆନ୍ତି। କାହିଁକି ନା କେବେ ବି ନବୀନ ଜାଣିନଥାଏ କି ତା ମା ଜଣେ ପିଶାଚିନୀ ବୋଲି। ଆରେ ଆରେ ଡରେନି ରେ ନବୀନ, ମୁଁ ତୋର ମା, ପିଶାଚିନୀ ମା। ତତେ ଏଇ ଜାଗାରେ ଛୋଟ ହୋଇଥିଲୁ ତୋର ବାପା ମା ଆଣି ଛାଡ଼ି ଦେଇ ଚାଲି ଯାଇଥିଲେ। ପୁଅକୁ ବିଶ୍ୱାସ ହେବ କହିକି ସେ ନିଜ ମା ରୂପରେ ଆସିଯାଏ। ମା ତୁ ମୋ ପାଇଁ ଏତେ ସବୁ କରିଛୁ। ତୁ ମତେ ରାକ୍ଷସୀ ହୋଇ ମଧ୍ୟ ଖାଇନୁ। ତୁ ମୋ ନିଜ ମା। ତୁ ଚାଲେ ମା ମୋ ସାଙ୍ଗରେ।
ତୁ ନ ରହିଲେ ଘର ଘର ଭଳି ଲାଗୁନି। ମୋତେ କ୍ଷମା କରିଦେ, ମୋର ଭୁଲ ହୋଇଯାଇଛି। ମା ତମେ ଚାଲ ମା ଆମ ସହିତ। ସେଇ ଘର ଘର ଭଳି ଲାଗୁନି। ନବୀନ ବହୁତ ମନ ଦୁଃଖ କରୁଛନ୍ତି। ମୋତେ ବି ଜମାରୁ ଭଲ ଲାଗୁନି। କିନ୍ତୁ ରାକ୍ଷାଶୁଣୀ କୁହେ, ନା ରେ ପୁଅ, ନା ରେ ମା, ମୁଁ ଆଉ ଯିବିନି। ତମକୁ ତ ମୁଁ ବାହାଘର କରାଇ ସାରିଲି। ତମେ ଏବେ ନିଜର ଘର ସଂସାର ସମ୍ଭାଳ, ହସ ଖୁସିରେ ରୁହ। ତମକୁ ଯେବେ ବି ଦରକାର ହେବ ମୋତେ ମନେ ପକାଇଲେ ମୁଁ ସାଙ୍ଗେ ସାଙ୍ଗେ ଯାଇ ଠିଆ ହୋଇ ଆସିବି। ମୋତେ ଆଉ ଭଲ ଲାଗୁନି। ମୋତେ ଏଇ ଜଙ୍ଗଲ ଗୁମ୍ଫା ବହୁତ ଭଲ ଲାଗୁଛି। ଏତିକି କହି ଆଶୀର୍ବାଦ ଦେଲା। ସାଙ୍ଗମାନେ, ଯଦି ଆପଣଙ୍କୁ ଆମର ଏହି କାହାଣୀଟି ଭଲ ଲାଗିଥାଏ ତେବେ କାହାଣୀଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମିଶିବା ନୂଆ କାହାଣୀ ସହିତ।